এই ଦେଖ ଆମ ବାଡ଼ିରେ ସବୁ ବାଦାମ ଗଛ ଲଗା ହେଇଛି ନା କ'ଣ ଲଗା ହେଇଛି ଦେଖ। ଶାଗ ଗଛ ଲଗା ହେଇଛି, ବାଇଗଣ ଗଛ ଲଗା ହେଇଛି, ଆଳୁ ଲଗା ହେଇଛି। ବଢ଼ିଆ ହେଇଛି ଆଉ ଏତେ ସୁନ୍ଦର ଦେଖା ହଉଛି ଗଛ। ଆଜି ବିଲରେ ପାଣି ମଡ଼ା ହଉଛି। ଏବେ ସେ ଶାଗ ଆଣିବେ। କି ଶାଗ ସାନ ମା? ନୀଲଜି ଶାଗ। ନୀଲଜି ଶାଗ। ଆଉ ଶାଗ କ'ଣ କେମିତି ନବ? ଯୋଉ ଗୋଟେ ଆଣିଲନି ଡାଲା ଫେଲା କ'ଣ? ଦେଖନ୍ତୁ ଆମର ବାଇଗଣ ଗଛ ଲଗା ହେଇଛି ଗାଁରେ। କେତେ ବଢ଼ିଆ ଦେଖା ହଉଛି। ଏଠି କଲରା ଗଛ ବି ଲଗା ହେଇଛି। ତା ସାଇଡରେ ମକା ଗଛ ବି ଲଗା ହେଇଛି, ଦେଖିପାରୁଛନ୍ତି। ଏ ଦେଖନ୍ତୁ ସବୁଆଡେ ବାଇଗଣ ଗଛ ଲଗା ହେଇଛି। ଏଠି ସେ ଧଣିଆ ପତ୍ର ବି ସାନମା ତୋଳୁଛନ୍ତି। ଆଜି ଧଣିଆ ପତ୍ର ପକେଇକି ଗୋଟେ ଭଲ ଶାଗ ଭଜା ହବ ଆଉ। ଶାଗ ଭଜାକୁ ପଖାଳ ଭାତ। ଦେଖନ୍ତୁ ଏଠି କେତେ ସୁନ୍ଦର ଭଲ ଭାବରେ ଆଳୁ ବି ଲଗା ହେଇଛି। ଆଳୁ ଏବେ ହେଇନି, ଛୋଟ ଛୋଟ ହେଇଥିବ, କୁକୁଡ଼ା ଯାଇନି ଆଉ।